ମୁଁ ପ୍ରତିମା ମଞ୍ଜରୀ ଦତ୍ତ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ଅର୍ଗାନାଇଜିଂ ସେକ୍ରେଟାରୀ, ପୁରୀ ଜିଲ୍ଲା ସେକ୍ରେଟାରୀ ଏବଂ କଣାସ ମୋର କର୍ମସ୍ଥଳ। ମୁଖ୍ୟ କଥା ହେଉଛି, ସରକାର ଆମକୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରକାରକୁ ଆସିଲା ପରେ କର୍ମୀ ଆଉ ସହାୟିକାଙ୍କର ଦରମା ବୃଦ୍ଧି କରିବେ, ଯେଉଁଟା ଏପର୍ଯ୍ୟନ୍ତ 2026 ହେଇଗଲା, ଏପର୍ଯ୍ୟନ୍ତ ହେଇପାରିନି। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ତୁରନ୍ତ ଲାଗୁ କରନ୍ତୁ ଏବଂ ତା ସହିତ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆରମ୍ଭ ହେଇଛି, ସେ ଏଜୁକେସନ୍ ପଲିସିରେ ଯେଉଁ ଶିଶୁ ବାଟିକା ଖୋଲା ହେଇଛି, ଯେହେତୁ ଆମମାନଙ୍କର ଅଭିଜ୍ଞତା ଭଲ, ଆମେ ସେଇମାନଙ୍କୁ ନେଇକରି, ସେଇ 3ରୁ 6 ବର୍ଷ ଛୁଆମାନଙ୍କୁ ନେଇକରି କାମ କରୁଥିଲୁ, ତ ଆମକୁ ସେଥିରେ ଯୋଗ୍ୟତା ଭିତରେ ଶିକ୍ଷକତା ପାଇଁ ସୁଯୋଗ ଦିଅନ୍ତୁ। ଜିକେ ଆମକୁ ଏତେ ୱାର୍କଲୋଡ଼ ବଢ଼ିଗଲାଣି ଯେ ଆମେ ସବୁ କାମ କରିବା ଆମ ପାଖରେ ସମ୍ଭବ ହେଉନି। ତେଣୁ ଆମକୁ ଜିକେଏସ୍ରୁ ବାଦ ଦିଆଯାଉ। ଆମେ ଆଉ ଗାଁ କଲ୍ୟାଣ ସମିତି କରିପାରିବୁ ନାହିଁ। 2008 ମସିହାରେ ଏଇଟା ଆରମ୍ଭ ହୋଇଥିଲା, ଯେତେବେଳେ ଆଶା ଦିଦିମାନେ ନଥିଲେ। ତ ଏବେ ଯେହେତୁ ଆଶା ଦିଦିମାନେ ଅଛନ୍ତି, ସେ ଦାୟିତ୍ୱ ସେମାନେ ତାଙ୍କୁ ଦିଅନ୍ତୁ, ତାଙ୍କ ହେଲେ ସୁଚାରୁ ରୂପେ ତୁଲେଇ ପାରିବେ। ଆମେ ଗାଁରେ ଅଛୁ, ସହଯୋଗ କରିବୁ, କିନ୍ତୁ ଜିକେଏସ୍ର କୌଣସି ଦାୟିତ୍ୱ ଆମେ ନିର୍ବାହ କରିପାରିବୁ ନାହିଁ। 285 ଅଙ୍ଗନବାଡ଼ି ସେଣ୍ଟର ଆମ କଣାସରେ, ଆମର 179ଟା ଓନ୍ ବିଲ୍ଡିଂ ଅଛି। ଆମର ବହୁତ ଓନ୍ ବିଲ୍ଡିଂରେ ମାନେ ଭିତ୍ତିପ୍ରସ୍ତର ଠିକ୍ ନାହିଁ। କେଉଁଠି ନୂଆ ନୂଆ ବିଲ୍ଡିଂ ଗୁଡ଼ାକରୁ ସିମେଣ୍ଟ, ଛାତରୁ ସିମେଣ୍ଟ ଝଡ଼ୁଛି, ତ କାନ୍ଥରେ ହାତ ମାରିଦେଲେ ସେଥିରୁ ବାଲି ସିମେଣ୍ଟ ଝଡ଼ି ପଡ଼ୁଛି। ପାଣିର ସୁବିଧା କେଉଁଠି ବି ନାହିଁ, ମାନେ ଯେଉଁଗୁଡ଼ାକ ନୂଆ ନୂଆ ହ୍ୟାଣ୍ଡ ଓଭର କରାହେଇଛି, ପାଣିର ସୁବିଧା ନାହିଁ, ଆଉ କେଉଁଠି କବାଟ ଝରକା ଲାଗିନି। ଏମିତି ବହୁତ ସମସ୍ୟା ରହିଛି। ତେଣୁ ଆମେ ବିଡ଼ିଓଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ। ଏବେ ଆପଣମାନଙ୍କ ମାଧ୍ୟମରେ ପୁଣି ଜଣାଉଛୁ, ଯଦି ଏକ ମାସ ଭିତରେ ତାର ସମାଧାନ ନ କରାହୁଏ, ସବୁ ବିଲ୍ଡିଂ ଗୁଡ଼ାକ ପିଲା ପାଠ ପଢ଼ିଲା ଭଳିଆ ଉପଯୋଗୀ କରା ନଯାଏ ପ୍ରପର ୱେରେ, ତ ଆମେ ସମସ୍ତେ ଓନ୍ ବିଲ୍ଡିଂରେ ତାଲା ପକାଇଦେବୁ। 179ଟା ଯାକ ସେଣ୍ଟର ବାହାରେ କ୍ଲାସ୍ କରିବୁ। ଆମକୁ ପୋଷଣ ଟ୍ରାକର କାମଟାକୁ ପୁରା ଅନଲାଇନରେ କରିବାକୁ ପଡ଼ୁଛି। ଏବେ ପ୍ରତ୍ୟେକ କାମ ଆମକୁ ଅନଲାଇନରେ କରିବାକୁ ପଡ଼ୁଛି। କିନ୍ତୁ ଆମର ବଡ଼ ସମସ୍ୟା ହେଉଛି, ଆମକୁ ଯେଉଁ ମୋବାଇଲ ଦେଇଛନ୍ତି, 2G ରାମ୍ର LG mobile ଗୋଟେ, ଯେଉଁଟା ଆଉ କାମ କରୁନି। ଏବେ ଆମେ ଆମ ଘରର କାହାର ମୋବାଇଲ ଆଣିକି କାମ କରିବାକୁ ବାଧ୍ୟ ହେଉଛୁ। ସେଥିରେ ପୁଣି ନେଟୱାର୍କ ସମସ୍ୟା ଏତେ ରହୁଛି ଯେ ଆମେ ସେଣ୍ଟରରେ ଯେଉଁଠି ରହିକରି ସେଣ୍ଟର ଓପନ୍ କରିବା କଥା, ସେଠି ସେଣ୍ଟର ଓପନ୍ ହେଇପାରୁନି। ଆମେ ଟିକିଏ ଦୂରକୁ ଗଲେ ସେଟା ଆମକୁ ଶୋ କରୁଛି ଆମେ ସେଣ୍ଟରରେ ନାହୁଁ। ତ ସେଇଟା ବଡ଼ ସମସ୍ୟା ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଆମକୁ ସରକାର ରିଚାର୍ଜ ପାଇଁ ଦେଉଛନ୍ତି 3 ମାସକୁ 500 ଟଙ୍କା, ଯେଉଁଠି ମାସକୁ 300 ଟଙ୍କା ହିସାବରେ 900 ଟଙ୍କା ମିନିମମ୍ ରିକ୍ୱାରମେଣ୍ଟ ରହୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ନିହାତି 3 ମାସକୁ 900 ଟଙ୍କା ଦିଅନ୍ତୁ କିମ୍ବା ସେ ନିଜେ ରିଚାର୍ଜ କରିଦିଅନ୍ତୁ। ଆମେ ଯେଉଁ ରେଜିଷ୍ଟ୍ରେଟେଡ଼ ନମ୍ବର ତାଙ୍କୁ ଦେଇଛୁ, ସେ ନମ୍ବରରେ ସେ ନିଜେ ରିଚାର୍ଜ କରିଦିଅନ୍ତୁ, ହେଲେ ଆମକୁ କାମ କରିବାକୁ ସହଜ ହେବ। ଆଉ ଗୋଟେ ଫେସ୍ କ୍ୟାପଚର୍ ପାଇଁ ଆମକୁ କୁହାହେଇଛି, ପ୍ରତି ମାସରେ ଘର ଘର ବୁଲିକି ଫେସ୍ କ୍ୟାପଚର୍ କରିବାକୁ ପଡ଼ୁଛି, ଯେଉଁଠି ହିତାଧିକାରୀ ରହୁନାହାନ୍ତି। ତ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଫେସ୍ ମିସମ୍ୟାଚ୍ ହେଉଛି, ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଇ କେୱାଇସି ହେଇପାରୁନି, ଆମକୁ ଅସୁବିଧା ହେଉଛି। ତେଣୁ ଆମକୁ 6 ମାସକୁ ଥରେ ଫେସ୍ କ୍ୟାପଚର୍ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ପ୍ରମିତା ସୁନ୍ଦରାୟ, ସାହୁପଡ଼ା ଅଙ୍ଗନବାଡ଼ି, ସାହୁପଡ଼ା 1ର ଅଙ୍ଗନବାଡ଼ି ୱାର୍କର। କ'ଣ ସବୁ ସେଣ୍ଟରରେ ସବୁ ଅବହେଳା, ଅସୁବିଧା, ସମସ୍ୟା ସବୁ ରହିଛି? ମୋର ଆଜ୍ଞା ସେଣ୍ଟରରେ ପାଣି ନାହିଁ। ପାଣିର ତ ମୁଖ୍ୟ ବ୍ୟବସ୍ଥା। ଆଉ ଏବେ 2 ବର୍ଷ ହେଲା ମୋ ଘର ହ୍ୟାଣ୍ଡଓଭର କରିଛନ୍ତି ମୋତେ, ରିପେୟାରିଂରେ ଶୋ କରିକି କରିଛନ୍ତି, କିନ୍ତୁ ତାର ତଳ ଲେବୁଲର ସବୁ ଝଡ଼ିଲାଣି, ଲେୟାର ଦେଖାଗଲାଣି, ପଥରର ଲେୟାର ଦେଖାଗଲାଣି, ଆଉ ପିଣ୍ଢାର ସବୁ ଖୋଳି ଛାଡ଼ିଗଲାଣି, କଲର୍ ପେଷ୍ଟ ରହୁନି, ଛାଡ଼ି ଯାଉଛି। ବିଜେପୁର ଅଙ୍ଗନବାଡ଼ି କର୍ମୀ ମୁଁ ବିଜୟଲକ୍ଷ୍ମୀ ସ୍ୱାଇଁ, ଆଉ ବର୍ତ୍ତମାନ ଆମ ୟୁନିୟନରେ ବର୍ତ୍ତମାନ ହେଉଛି ଉପସଭାନେତ୍ରୀ ଅଛି ଯେ ଆମର ଅସୁବିଧା, ଆଜି ଦାବିପତ୍ର କ'ଣ ପ୍ରଦାନ କରୁଥିଲେ? ଆମେ ସାମ୍ବାଦିକ ସାର୍ମାନଙ୍କୁ ଡାକିକି ଆଜି ଆମେ ଏଇଆ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଆମର ହେଉଛି ମୁଖ୍ୟ ସମସ୍ୟା ଏଇନେ ଅଣ୍ଡା ଦର ଯେଉଁ ଅହେତୁକ ବୃଦ୍ଧି ହେଇଛି, ସରକାର ସେଇ ଅନୁସାରେ ଆମକୁ ଅଣ୍ଡା ଦର ପାଇଁକା ସେଇ ଅନୁସାରେ ପଇସା ଦେଲେ ଆମେ ଠିକ୍ସେ ଅଣ୍ଡା ବଣ୍ଟନ କରିବୁ। ତାପରେ ସେକେଣ୍ଡ ଆମର ଉପସ୍ଥାପନା ରହିଛି, 2G mobile ଯେଉଁ ଦେଇଥିଲେ, ବର୍ତ୍ତମାନ ଯେଉଁ ଟାଇପ୍ର ନେଟୱାର୍କରେ ଆମର କାମ କରିବାକୁ ପଡ଼ୁଛି, ସେ 2G mobile କିଛି ବି କାମ କରୁନି। ସରକାରଙ୍କୁ ଆମେ ନିବେଦନ ରଖିବୁ ଯେ ସେ 5G mobile ଆମକୁ ଦିଅନ୍ତୁ। ଆଉ ରିଚାର୍ଜ କରିବା ପାଇଁ ପ୍ରତି ମାସରେ ସର୍ବନିମ୍ନ ମଜୁରୀ ହେଉଛି, ସର୍ବନିମ୍ନ ତାର ରିଚାର୍ଜ କରିବା ପାଇଁ 300 ଟଙ୍କା। ତେଣୁକରି ଆମକୁ 900 ଟଙ୍କା ଯେମିତି ହେଲେ ସରକାର ଆମକୁ 3 ମାସରେ ଥରେ ପଇସା ଯେଉଁ ଦେଉଛନ୍ତି, ଆମର ଠିକ୍ସେ ତାର ଦିଅନ୍ତୁ, ସେଇଟା ଦିଅନ୍ତୁ। ଆଉ ଅଣ୍ଡା ଦର ଠିକ୍ସେ ବୃଦ୍ଧି କରନ୍ତୁ। ଆଉ ଗୋଟେ ସମସ୍ୟା ହେଉଛି, ଗ୍ୟାସ୍ ଆମେ ଯେତେବେଳେ ବୁକିଂ କରୁଛୁ, ଗ୍ୟାସ୍ ଆସିକି 15 ଦିନରେ ଥରେ ପହଞ୍ଚୁଛି, କିନ୍ତୁ ତାର ଭାଉଚର ଦେଉନାହାନ୍ତି। ତାର ଭାଉଚର ଠିକ୍ସେ ନଦେଲେ ଆମେ ଗାର୍ଡ଼ ଫାଇଲ୍ରେ କେମିତି ପକାଇବୁ ଆଉ କ୍ୟାସ୍ କେମିତି ଇଏ କରିବୁ? ସରକାର ଯେହେତୁ 5 ଟଙ୍କା ଦେଉଛନ୍ତି, ଆମକୁ 6 ଟଙ୍କାର ହିସାବ ନିହାତି ଆମ ପାଖରୁ ନେବେ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଉ ଗୋଟେ କଥା ମୁଁ ଛାଡ଼ିଗଲି, ଯେତେବେଳେ ସରକାର ଆସିଲେ ଆମକୁ କହିଥିଲେ ଯେ ତୁମର ଦରମା ଆମେ ବୃଦ୍ଧି କରିବୁ। ଯେତିକି ତାଙ୍କର ସେ ଦରମା ଆମକୁ ଦେବା କଥା କହିଥିଲେ, ତାଙ୍କ କଥା କଥା ହିଁ ରହିଯାଇଛି। ଯେତେ ଆନ୍ଦୋଳନ କଲେ ମଧ୍ୟ ସେ କଥା କିଛି ଶୁଣା ଯାଉନାହିଁ। ମୁଁ ଆପଣମାନଙ୍କ ପାଖରେ ଆମେ ନିବେଦନ ରଖୁଛୁ, ଏହିସବୁ କଥା ଆପଣମାନଙ୍କ ମାଧ୍ୟମରେ ଯାଇ ସରକାରଙ୍କ ପାଖରେ ପହଞ୍ଚୁ ଆଉ ଏସବୁ କଥା ଆମର ସମାଧାନ କରନ୍ତୁ।